नमस्कार, ओडिया विद्यालय रे आपनकु स्वागत। आसन जानिबा जे सोमवार दिपहर रा समस्त न्यूज हेडलाइंस। आज पवित्र कुंभ संक्रांति ओ भीष्माष्टमी। मार्च सुधा भुवनेश्वर हेबो स्मार्ट सिटी, केन्द्र जारी कला रिपोर्ट। मिशन शक्ति महिलांको कार्यदक्षता ओ गतिशीलता बुद्धि योजना, साइकिल जोगाइ देबे राज्य सरकार ओडिशा। मंत्री नवदासक हत्या घटना, गोपाल थिला शार्प शूटर। ଆଜି ଏୟାର ଇଣ୍ଡିଆ 2023 14ତମ ସଂସ୍କରଣକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଜେଲରେ ମିଳିଥିଲା ଅଫର୍ ଗ୍ରହଣ କରିଥିଲେ ଅଢ଼େଇ ବର୍ଷ ପୂର୍ବରୁ ଉଦ୍ଧବ ସରକାରଙ୍କ ପତନ ଘଟିଥାନ୍ତା, ଅନିଲ ଦେଶମୁଖ। ସମଲିଙ୍ଗୀ ଯୌନ ସମ୍ପର୍କରେ ଅପରାଧୀକରଣ ଅନ୍ୟତମ ଅନ୍ୟାୟ, କହିଲେ ସିଜେଆଇ। ଫେବୃଆରୀରେ 9,700 କୋଟି ସେୟାର ବିକ୍ରି, 29,157 କୋଟିର ଲାଭ କଲେ ସରକାରୀ ବ୍ୟାଙ୍କ ଭାରତ। ନିବେଶକମାନଙ୍କ ସ୍ୱାର୍ଥର ସୁରକ୍ଷା ଲାଗି ସେବି ପକ୍ଷରୁ 44 ମ୍ୟୁଚୁଆଲ ଫଣ୍ଡ ସଂସ୍ଥାର ଫରେନ୍ସିକ୍ ଅଡିଟ୍ କରାଯିବ। ଆସାମର ନାଓଗାଁ ଅଞ୍ଚଳରେ ଆଜି 4.0 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ସାବଧାନ, ପ୍ରତିଦିନ କରୁଛନ୍ତି କି ଅତ୍ୟଧିକ ସେବନ, ଅତ୍ୟଧିକ ଲୁଣ ନେଇପାରେ ଆପଣଙ୍କ ଜୀବନ, ରିପୋର୍ଟ। ଲାଇସେନ୍ସ ନଥାଇ ଅନ୍ଲାଇନ୍ରେ ଚାଲିଛି ବେଧଡ଼କ ଔଷଧ ବିକ୍ରି, ଟାଟା ୱାନ୍ ଏମ୍ଜି, ଆମାଜନ୍ ଓ ଫ୍ଲିପକାର୍ଟକୁ କାରଣ ଦର୍ଶାଅ ନୋଟିସ୍। ସବୁ କର୍ମଚାରୀଙ୍କୁ ବିଦା କଲା ଟିକ୍ଟକ୍ ଇଣ୍ଡିଆ, ଚାକିରି ଯିବା ପରେ ଚିନ୍ତାରେ କର୍ମଚାରୀ। ଚୀନ ଜଳରେ ଦେଖାଇଲା ଅଜ୍ଞାତ ବସ୍ତୁ, ଗୁଳି କରି ଖସାଇବାକୁ ହେଉଛି ପ୍ରସ୍ତୁତ, ରିପୋର୍ଟ। 2035 ସୁଦ୍ଧା 900 ପରମାଣୁ ବୋମା ସାମ୍ନାକୁ ଆସିଲା ଚୀନର ମାଷ୍ଟର ପ୍ଲାନ୍। ବିନାଶକାରୀ ଭୂକମ୍ପ ପରେ ତୁର୍କୀର ହଜାର ଲୋକ ଛାଡ଼ୁଛନ୍ତି ବାସସ୍ଥାନ, ଏୟାରଲାଇନ୍ସ ଦେଉଛି ଫ୍ରି ଟିକେଟ୍। ବିଗ୍ ବସ୍ 16 ଟ୍ରଫି ଜିତିଲେ ଏମ୍ସି ଷ୍ଟାନ୍। ଭାରତ ଅଷ୍ଟ୍ରେଲିଆ ଟେଷ୍ଟ, ଖରାପ ପାଗ ଯୋଗୁଁ ଧର୍ମଶାଳାରୁ ସ୍ଥାନାନ୍ତରିତ ହେଲା ତୃତୀୟ ମ୍ୟାଚ୍, ମଧ୍ୟପ୍ରଦେଶ ଇନ୍ଦୋର ଷ୍ଟାଡିୟମରେ ଖେଳାଯିବ। ମହିଳା ଟି20 ବିଶ୍ୱକପ୍ରେ ପାକିସ୍ତାନକୁ 7 ୱିକେଟ୍ରେ ହରାଇଲା ଭାରତ।